ମେଲାଣି ନେଇଛନ୍ତି ମା ଦୁର୍ଗା। ପାଞ୍ଚ ଦିନ ଧରି ଉତ୍ସବମୁଖର ହୋଇ ଉଠିଥିଲା ପୁରା ସହର। ବିଶାଳ ତୋରଣ ଓ ଆଲୋକମାଳାରେ ଝଲସି ଉଠିଥିଲା ସହର। ଶେଷରେ ଶାରଦୀୟ ମହୋତ୍ସବର ଅନ୍ତିମ ପର୍ବରେ ମେଲାଣି ନେଇଛନ୍ତି ମା ଦୁର୍ଗତୀ ନାସିନୀ ମା ଦୁର୍ଗା। ଶ୍ରଦ୍ଧାଳୁଙ୍କ ଆଖିରୁ ଝରି ପଡ଼ୁଛି ଧାରଧାର ଲୁହ। ଆସନ୍ତୁ ଦେଖିବା କିପରି ମାଆଙ୍କୁ ମେଲାଣି ଦେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।